କେଉଁ ଜାଗାରେ ତାପମାତ୍ରା କେତେ ଅଛି ଆସନ୍ତୁ ନଜର ପକାଇବା। ପଶ୍ଚିମ ଉପକୂଳ ସବୁ ଜାଗାରେ ପ୍ରବଳ ଗୁଳୁଗୁଳି। ରାଜ୍ୟରେ ଆଜି ବି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାର 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ ଚାନ୍ଦବାଲି ପାରାଦ୍ୱୀପରେ 80% ଉପରେ ରହିଛି ଆର୍ଦ୍ରତା। ଆର୍ଦ୍ରତା ଯୋଗୁଁ ଉପକୂଳରେ ଅସହ୍ୟ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ା 38.6 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ। ସମ୍ବଲପୁରରେ ତାପମାତ୍ରା 36.4 ଡିଗ୍ରୀ ରେକର୍ଡ କରାଯାଇଛି। ହୀରାକୁଦ 36, କେନ୍ଦୁଝର 34.8 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର 34.2 ରହିଥିବା ବେଳେ ବାଲେଶ୍ୱର 34 ଡିଗ୍ରୀ। ଏ ବାବଦରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଯୋଡ଼ି ହୋଇଛନ୍ତି ଆମ ସହିତ। ଡକ୍ଟର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। ବର୍ତ୍ତମାନ ଯେଭଳି ଭାବରେ ହିଟ୍ୱେଭ୍ ଆଲର୍ଟ କରାଯାଇଛି ଟ୍ୱିନ୍ ସିଟିକୁ, ସାଧାରଣତଃ ଲୋକମାନେ କିଭଳି ପ୍ରିକସନ୍ ନେବା ଦରକାର? ଦେଖନ୍ତୁ, ଆମେ ତ ବାରମ୍ବାର ଆଲୋଚନା କରିଆସୁଛେ, ଯୋଉଭଳିଆ ଗରମ ବଢିବାରେ ଲାଗିଛି ଏବଂ ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି, କେମିତି ଆମେ ହିଟ୍ ଷ୍ଟ୍ରୋକ୍ ସନ୍ଷ୍ଟ୍ରୋକ୍ରୁ ବଞ୍ଚିବା, ତା ପାଇଁ ବହୁତ ଥର ଆଡଭାଇସ୍ ବି ଜାରି କରାଯାଇଛି, ବିଭିନ୍ନ ସ୍ୱାସ୍ଥ୍ୟ ବିଷୟରେ ପରାମର୍ଶ ଦେଇଛନ୍ତି। ସେଥିପାଇଁ ବାରମ୍ବାର କୁହାହଉଛି ଯେ ଆପଣଙ୍କର ମୁଖ୍ୟତଃ 11:00 କିମ୍ବା 12:00 ସମୟ, ଯୋଉଥର ବହୁତ ଅଧିକ ଟେମ୍ପରେଚର କିମ୍ବା ହିଟ୍ୱେଭ୍ ହେବାର ସମ୍ଭାବନା ରହୁଛି, ସେ ସମୟରେ ଆପଣ ବାହାରକୁ ଯାଆନ୍ତୁନି ଯଦି ଦରକାର ନ ପଡ଼ୁଛି। ମୁଖ୍ୟତଃ ମୁଁ କହିବି ବୃଦ୍ଧ ବୟସ୍କ ବ୍ୟକ୍ତି ଏବଂ ବ୍ୟକ୍ତି ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗ ଅଛି, କୋମର୍ବିଡିଟି ଅଛି କିମ୍ବା ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ସେମାନେ ଘରେ ରହିବାଟା ନିହାତି ଆବଶ୍ୟକ। ଏବଂ ଯୁବକ ଯୁବତୀ ଯୋଉମାନଙ୍କ କାମ ପାଇଁ ବାହାରକୁ ଯାଉଛନ୍ତି, ସେମାନେ ବାହାରକୁ ଯିବା ମାତ୍ରେ ଆମେ ଯେମିତି କହୁଛେ ଅତ୍ୟନ୍ତ ଗୋଟେ କଟନରେ ଲାଇଟ୍ କଲର, ମାନେ ମୁଁ କହିବି ହ୍ୱାଇଟ୍ କଲର ପୁରା ପତଳା ସାର୍ଟ ଆପଣ ପିନ୍ଧିକି ଯାଆନ୍ତୁ, ରାଗ ପ୍ୟାଣ୍ଟ ପିନ୍ଧିକି ଆପଣ ଯାଆନ୍ତୁ, ପୁରା ଲୁଜ୍ ଡ୍ରେସ ପିନ୍ଧିବା ସେଇଟା ନିହାତି ଆବଶ୍ୟକ। ଆଜ୍ଞା, ମାନେ ଯୋଉଟା କଟନ ତା ସହିତ ଆଇ ସୁଦିଂ କଲର ଯୋଉଗୁଡାକ, ସେଗୁଡାକ ପିନ୍ଧିଲେ ଆପଣ ହାଲକା ଅନୁଭବ କରିବା ସହିତ ଟିକେ ଆଶ୍ୱସ୍ତ ମଧ୍ୟ ହେବେ। ତେବେ ଯୋଉ ଜାଗାରେ ଆର୍ଦ୍ରତା 80% ପାଖାପାଖି ରହୁଛି, ସେ ଜାଗାରେ ଆପଣ କେମିତି ଦେଖିବେ, ଲୋକମାନେ କିଭଳି ଭାବରେ ସତର୍କ ରହିବେ ବା ଏ ଆର୍ଦ୍ରତାର ପ୍ରଭାବକୁ କେମିତି ଦେଖନ୍ତି ଆପଣ? ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ହାଇ ହ୍ୟୁମିଡିଟି ହଉ କିମ୍ବା ହାଇ ଟେମ୍ପରେଚର ହଉ, ଆମକୁ ଡିହାଇଡ୍ରେସନ ବଞ୍ଚିବାର ଅଛି, ସେଇଟା ହିଁ ସବୁ କିଛି ଆମ ଡ୍ୟାମେଜ କରିଥାଏ, ପରବର୍ତ୍ତୀ ସମୟରେ ଆମକୁ ସନ୍ଷ୍ଟ୍ରୋକ୍ ହେଇଥାଏ। ତେଣୁ ଡିହାଇଡ୍ରେସନ ବଞ୍ଚିବାକୁ ହେଲେ ଆପଣ ସବୁବେଳ ପାଇଁ ପାଣି ପିଅନ୍ତୁ, ଯୁଆଡ଼େ ଆପଣ ଯାଉଛନ୍ତି ସାଙ୍ଗରେ ପାଣି ବୋଟଲ ନେଇ ଯାଆନ୍ତୁ, ଦୋଷ ଲାଗୁ କି ନ ଲାଗୁ ଆପଣ ପ୍ରତି ଘଣ୍ଟାରେ ଆପଣ ପାଣି ପିଅନ୍ତୁ। ଦ୍ୱିତୀୟ ଚାହିଁବେ ହେଲେ ଚାହିଁଲେ ଆପଣ ଓଆରଏସ୍ ପାଉଡର୍ ଓଆରଏସ୍ ପାଣି ପିଇପାରିବେ, ନହେଲେ ଯେଉଁମାନେ ସମ୍ବଳ ନାହିଁ ସେମାନେ ତୋରାଣି ପାଣି ହଉ କିମ୍ବା ଲେମ୍ବୁ ଲୁଣ ପାଣି ଯଦି ଆପଣ ପିଇପାରିବେ ସବୁଠୁ ବେଷ୍ଟ, କାରଣ ସେଥିରେ ଆମର ହାଇଡ୍ରେସନ ମେଣ୍ଟେନ ହବ, ସୁଗାର ଲେବୁଲ ବି ମେଣ୍ଟେନ ହବ ଏବଂ ଇଲେକ୍ଟ୍ରୋଲାଇଟ୍ ମେଣ୍ଟେନ ହବ। ଏଇଗୁଡ଼ା ହିଁ ହାଇପୋଗ୍ଲାସେମିଆ, ଡିହାଇଡ୍ରେସନ, ସୋଡିୟମ ପଟାସିୟମ ଇମ୍ବାଲାନ୍ସ, ଏଗୁଡ଼ା ହିଁ ଆମକୁ ହାଇ ହ୍ୟୁମିଡିଟି କିମ୍ବା ହାଇ ଷ୍ଟ୍ରୋକ୍ ବିଭିନ୍ନ ପ୍ରକାର କମ୍ପ୍ଲିକେସନ କରିଥାଏ। ତେଣୁ ଏଇଟା ମୁଖ୍ୟ ଜିନିଷ। ଏବଂ ବାହାରୁ ଗଲେ ଯେମିତି ଆମେ କୋଉ କ୍ୟାବ୍ ନିଅନ୍ତୁ କିମ୍ବା ଛତା ନିଅନ୍ତୁ, ଗଗଲ୍ସ ପିନ୍ଧନ୍ତୁ। ଏବଂ ଯୋଉଠି ଦେଖାଯାଏ ଯେ ଲୋକମାନେ ଯେତେବେଳେ ଝାଳନାଳ ହୋଇଥାନ୍ତି, ବାହାରେ ରହିଥାନ୍ତି, ସେ ସମୟରେ ସେମାନେ ସାଙ୍ଗେ ସାଙ୍ଗେ ଥଣ୍ଡା ପାନୀୟ ବା କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ପ୍ରିଫର କରନ୍ତି, ପରବର୍ତ୍ତୀ ସମୟରେ ସେଟା ତାଙ୍କ ଦେହ ପାଇଁ ମଧ୍ୟ ବିପଦ ରହିଥାଏ, ଏ କଥାକୁ ଆପଣ କେମିତି ଦେଖନ୍ତି? ଦେଖନ୍ତୁ, ଏଇଟା ବହୁତ ଥର କୁହାଯାଇଛି ଅତ୍ୟନ୍ତ ଥଣ୍ଡା ପାଣି ପିଇବା ସେଇଟା ପୁଣି ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ କରିଦେଇଥାଏ, ଏବଂ କୋଲ୍ଡ ଡ୍ରିଙ୍କ୍ସ ଯୋଉମାନେ ପିଉଛନ୍ତି ସେଇଟା ବି ମନା କରାଯାଇଛି। ଆପଣ କୋଲ୍ଡ ଡ୍ରିଙ୍କ୍ସ ଅତ୍ୟନ୍ତ ଯୋଉ କୋଲ୍ଡ ବେଭରେଜେସ୍ ଆମେ କହୁଛେ ସେଗୁଡା ପିଇବେନି, ଚାହା, କଫି, ଆଲକୋହଲ, କୌଣସି ନିଶା ଜିନିଷ ଏସବୁ ଖାଇବା ସମ୍ପୂର୍ଣ୍ଣ ମନା। ଆପଣ ଦରକାର ପଡ଼ିଲେ ଆମେ ଯେମିତି କହୁଛେ ଦହି ପାଣି ହଉ କିମ୍ବା ତୋରାଣି ପାଣି ହଉ କିମ୍ବା ଓଆରଏସ୍ ପାଣି ହଉ କିମ୍ବା ଲେମ୍ବୁ ଲୁଣ ପାଣି ହଉ, ଆ ଛଡ଼ା ଆପଣ କୌଣସି ଅନ୍ୟାନ୍ୟ ଥଣ୍ଡା ଜିନିଷ କିମ୍ବା ବେଭରେଜ୍ ଜିନିଷ ପିଇବା କଥା ନୁହେଁ। ଆପଣ ତ ମଜା ଲାଗିପାରେ ଅତ୍ୟନ୍ତ ଗରମ ହଉଛି, ଆପଣ ଗୋଟେ ଥଣ୍ଡା ପାଣି ପିଇଦେଲେ କିମ୍ବା ଗୋଟେ କୋଲ୍ଡ ଡ୍ରିଙ୍କ୍ସ ପିଇଦେଲେ, କିନ୍ତୁ ସେଇଟା ପରବର୍ତ୍ତୀ ସମୟରେ ଅଧିକ ଡିହାଇଡ୍ରେସନ କରିଥାଏ, କାରଣ ସେଇଟା ବି ବିଭିନ୍ନ ପ୍ରକାର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ କରିଥାଏ। ତେଣୁ ଆପଣ ଏତିକି ଜିନିଷ ଧ୍ୟାନ ଦିଅନ୍ତୁ ଏବଂ ଯେତେବେଳେ ବି ଆପଣଙ୍କୁ ଥକା ଲାଗୁଛି, କାହିଁକିନା ଯେତେବେଳେ ଆମର ଗୋଟେ ହିଟ୍ ଷ୍ଟ୍ରୋକ୍ କିମ୍ବା ସନ୍ଷ୍ଟ୍ରୋକ୍ ହୁଏ, ତା ପରବର୍ତ୍ତୀ ସମୟରୁ ତା ପୂର୍ବରୁ ଗୋଟେ ହିଟ୍ ଏକ୍ଜଷ୍ଟର ନାମରେ ଗୋଟେ ଗୋଟେ ଆମର ଥାଏ, ଯୋଉଥିରେ କି ଆପଣଙ୍କୁ ପ୍ରଥମେ ଗୋଟେ ସିମ୍ବଲ ଆସିଥାଏ କି ହଁ ମେ ବି ଆପଣ ପର ସମୟରେ ସନ୍ଷ୍ଟ୍ରୋକ୍ ହେଇପାରେ। ତେଣୁ ହିଟ୍ ଏକ୍ଜଷ୍ଟର ହିଟ୍ କ୍ରାମ୍ ଯୋଉଥିରେ ଆପଣ ଲାଗିବ ଟିକେ ବଡିରେ ଥକା ଲାଗିବ ଏବଂ ହାତ ଗୋଡ ମାଂସପେଶୀ ସବୁ ଟିକେ ଦୁର୍ବଳ ଆରମ୍ଭ ହବ, ତ ସେଇଠି ଆପଣ ମାନେ ଫିଲିଂ ନାଇଁ ସିମ୍ପଟମ୍ ଦେଖନ୍ତି ଆପଣ ସନ୍ଷ୍ଟ୍ରୋକ୍ ଶିକାର ହେଇପାରନ୍ତି। ସେ ସମୟରେ ଆପଣ ଯଥାଶୀଘ୍ର କାମ ବନ୍ଦ କରନ୍ତୁ, ଯୋଉଠି ବି କାମ କରୁଛନ୍ତି ଆପଣ ଯଥା ଗୋଟେ ଛାଇ ଜାଗାରେ ଯାଆନ୍ତୁ, ବ୍ୟାଙ୍କ ତଳେ ଆପଣ ରହିଯାଆନ୍ତୁ, ଗାଁ ଶିକ୍ଷାକୁ ଚେଷ୍ଟା କରନ୍ତୁ ଏବଂ ଏତିକି ହଉଛି ମୁଖ୍ୟ ଜିନିଷ। ଏବଂ ଯେତେବେଳେ ବି ଆପଣଙ୍କୁ ମୁଣ୍ଡ ବୁଲଉଛି, ବାନ୍ତି ହଉଛି କିମ୍ବା ଆପଣ ଧଇଁ ଛଇଁ ଲାଗିଲା, ହାତ ଗୋଡ ଦୁର୍ବଳ ହେବା ଆରମ୍ଭ ହେଲା, ଆଖିକି ଅନ୍ଧାର ଦେଖାଯାଉଛି, ବହୁତ ଲୋକଙ୍କୁ ଫ୍ରିଜ୍ ଟାଇପର ଆଟାକ୍ ବି ଆସିପାରେ, ତ ତୁରନ୍ତ ହସ୍ପିଟାଲକୁ ଯାଆନ୍ତୁ। ସେଇ କେସ୍ରେ ଆମକୁ ମୋଟାମୋଟି ଭାବରେ କହିବାକୁ ଗଲେ ଯେତେ ଅଧିକ ହାଇଡ୍ରେଟେଡ୍ ରଖିବେ ବଡିକୁ ସେତେ ଭଲ, ଏବଂ ତା ସହିତ ଫଳ ଖାଇବା ବା ପାନୀୟ ଜଳ ପର୍ଯ୍ୟାପ୍ତ ପରିମାଣର, ଯେଭଳି ଆପଣ କହୁଥିଲେ ଯେ ଲେମ୍ବୁ ପାଣି ମଧ୍ୟ ଆପଣ ପର୍ଯ୍ୟାପ୍ତ ପରିମାଣର ପିଇପାରିବେ, ତାହେଲେ ଯାଇକି ସୁସ୍ଥ ରହିବେ। ଏବଂ ଯେଉଁ ସମୟରେ
थकापण अनुभव होउछि से समय निजक रेस्ट दियंतु बा विश्राम दियंतु। बहुत बहुत धन्यवाद डाक्टर चौधरी लगातार भाव में आमको परामर्श दौले और हीट वेव आलर्ट पर किभली भाव में आप प्रिकॉशन ने सतर्कता अवलंबन करेंगे से बाबद आपको टिप्स दौले।